ଜୟ ଜଗନ୍ନାଥ ଭାଇମାନେ। ରଜରେ ମୁଁ ତ ପ୍ରଥମ ଦିନ ପଳେଇଥିଲି ଆମର ପାର୍ଲ ହାଇଟ୍ସକୁ ବୁଲିବା ପାଇଁ। ସେକେଣ୍ଡ ଦିନ ଯେଉଁଦିନ ରାତିରେ, କାହିଁକିନା ଫାଷ୍ଟ ଦିନ ବହୁତ ଭିଡ଼ ଥିଲା, ରାତିରେ ମୁଁ ଗଲି ଯେଉଁଟା ଭୁବନେଶ୍ୱରରେ ଅଛି ଯେଉଁଟା ଏକ୍ଜିବିସନ୍ ଗ୍ରାଉଣ୍ଡ, ସେଠିକି ଆମେ ଗଲୁ ଟିକେ ବୁଲାବୁଲି କରିବା ପାଇଁ। ଏଠି ଆସିକି ଦେଖିଲା ବେଳକୁ ଏଠି ତ ସେମିତି ତ କିଛି ୟୁନିକ୍ ଜିନିଷ ନଥିଲା, ଖାଲି ଚାରିଆଡ଼େ ଖାଲି ପୋଷ୍ଟର ଲାଗିଥିଲା ଆମର ମୋଦିଜୀ ଆଉ ମୋହନ ମାଝୀଙ୍କର। ଆଉ ସେମିତିରେ କିଛି ୟୁନିକ୍ ଜିନିଷ ତ ପଡ଼ିନଥିଲା, ଯାହା ଯେମିତି ଟ୍ରାଡ଼ିସନାଲକୁ ନେଇକି ଯେମିତି ପଡ଼ିବା କଥା ସେମିତି ଜିନିଷ ଥିଲା। ଜଗନ୍ନାଥଙ୍କର କିଛି ମୂର୍ତ୍ତି ମିଳୁଥିଲା। ମାଉସୀ ଜଣେ ବସିକି ସେଇଠି ହାତରେ କେମିତିକା ବୋଲେ ଯେଉଁ ଅରଖ ଚଲେଇକି ଯେମିତି ତାର ସୂତା ବାହାର କରାଯାଏ ଯେମିତି କପାରୁ, ସେଇଟା ଗୋଟେ ସେ ବାହାର କରୁଥିଲା। ଆଉ ବଢ଼ିଆ, ସେଇଟା ଗୋଟେ ଭଲ ଲାଗିଲା, ୟୁନିକ୍ ଜିନିଷ ଲାଗିଲା। ସେ ସମସ୍ତଙ୍କ ଆଗରେ ଲାଇଭ୍ ପୁରା ବନଉଥିଲେ। ଆମର ଓଡ଼ିଶାରେ ଯେମିତି ଆଗ କାଳରେ ଯେମିତିକା ଅରଖ ଚଲେଇକି ଯେମିତି ସୂତା କାଟୁଥିଲେ ଆଉ ସୂତା ବନଉଥିଲେ, ସେଇଟାକୁ ସେ ସମସ୍ତଙ୍କ ଆଗରେ ଶୋ କରୁଥିଲେ। ତାପରେ ଆମେ ଗଲୁ ପ୍ଲାଣ୍ଟ ସେକ୍ସନକୁ, ଯେଉଁଠିକି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଗଛ ଗୁଡ଼ାଏ ଥିଲା। ବଞ୍ଜାଇ ଗଛ ଥିଲା, ତାପରେ ଏଇ ଯେଉଁ ଆମର କଣ୍ଟା ଜାତୀୟ ଗଛ ବି ବହୁତ ଗୁଡ଼ାଏ ଥିଲା। ଆଉ ବହୁତ ସୁନ୍ଦର ଲାଗୁଥିଲା। ସେମାନେ ପ୍ଲାଣ୍ଟ ଗୁଡ଼ାକୁ ବହୁତ ସୁନ୍ଦର ଭାବରେ ସଜେଇକି ସେଇଠି ରଖିଥିଲେ। ଆଉ ଗଛ ଗୁଡ଼ା ବି ବଢ଼ିଆ ସୁନ୍ଦର ଥିଲା। ଆଉ ସେଠି ଗୋଟେ ସେମାନେ ଗୋଟେ ଛୋଟିଆ ଗୋଟେ ଭିଲେଜ୍ ତିଆରି କରିଥିଲେ, ଯେଉଁଟାକି ଶୋ କରିବା ପାଇଁ, ଯେଉଁଟା ହ୍ୟାଣ୍ଡମେଡ଼୍ ପୁରା ତିଆରି କରିଥିଲେ ହାତରେ। ଆଉ ସେଇଟା ବି ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା, ଆଉ ବହୁତ ବି ବଢ଼ିଆ ଲାଗୁଥିଲା। ତାପରେ ଆମେ ପଳେଇଲୁ ଫୁଡ଼୍ ସେକ୍ସନକୁ। ଫୁଡ଼୍ ସେକ୍ସନକୁ ଯାଇକି ଦେଖିଲୁ କ'ଣ ନୂଆ ଜିନିଷ ମିଳୁଛି। ଏତେ ଭିଡ଼ ଥିଲା ଯେ ଖାଇବାକୁ ଇଚ୍ଛା ବି ହେଉନଥିଲା, ହେଲେ କ'ଣ କରିବା, ସେଇ ସାଇଡ଼୍ରେ ଗୋଟେ ଯେମିତି ଆମ ରଜର ଟ୍ରାଡ଼ିସନାଲ୍ ଯେମିତି ପୋଡ଼ ପିଠା, ଆମେ ପୋଡ଼ ପିଠା ମିଶିକି ଟ୍ରାଏ କଲୁ। ପିଠା ବହୁତ ସଫ୍ଟ ଥିଲା ଆଉ ବହୁତ ବି ବଢ଼ିଆ ଲାଗୁଥିଲା। ଟ୍ରାଏ କଲା ପରେ ଆମେ ନେକ୍ସଟ ବାହାରି ପଡ଼ିଲୁ ଆଉ ଗୋଟେ ଜାଗାକୁ ଅଟୋରେ, ସେ ନୟାପଲ୍ଲୀରେ ପଡ଼ିଥିବା ଗୋଟେ ଏକ୍ଜିବିସନ୍କୁ। ଏଠି କିଛିଟା ଜିନିଷ ୟୁନିକ୍ ପଡ଼ିଥିଲା, ଯେମିତିକି ଦୋଳି, ଯେମିତିକି ସବୁଆଡ଼େ ମୀନା ବଜାର ଟାଇପ୍ର ଯେମିତି ପଡ଼େନି, ସେମିତି ସେ ଜାଗାରେ ପଡ଼ିଥିଲା। ଆଉ ତ ସେମିତି କିଛି ଜିନିଷ ନଥିଲା। ତାପରେ ଦୋଳି ପାଖକୁ ଆମେ ଗଲୁ। ଦୋଳି ପାଖକୁ ଗଲାବେଳକୁ ଦେଖିଲା ବେଳକୁ ଏତେ ଭିଡ଼ ଥିଲା ଯେ ଦୋଳିରେ ବସିବା କ'ଣ, ଦୋଳି ପାଖକୁ ଯିବାକୁ ବି ଆମକୁ ସୁଯୋଗ ମିଳିଲାନି, ବହୁତ ଭିଡ଼ ଥିଲା। ଏମିତି ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ ଦେଖିବା ପାଇଁ ମୋତେ ଫଲୋ କରନ୍ତୁ, ଆଉ ଲାଇକ୍ କରନ୍ତୁ, ଆଉ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।